ବ୍ୟଙ୍ଗ ଗୋସାଇଁ କଟାକ୍ଷରେ ଆଜି ନିଙ୍ଗାର ଅନଲାଇନ୍ ପାଠପଢ଼ା। ସ୍ମାର୍ଟଫୋନ୍ ଗୋଟେ କିଣିବା ପାଇଁକି ଜିଦି ଧରିଛି ନିଙ୍ଗା। ସ୍ମାର୍ଟଫୋନ୍ ଗୋଟେ କିଣିବା ପାଇଁକି ଜିଦି ଧରିଛି ନିଙ୍ଗା। ବାପା ଗୁପୁଚୁପୁ ବେପାର ବନ୍ଦ, ଲକଡାଉନ୍ କଲା ବେଙ୍ଗା। ଆରେ ମାମୁଁ ଧରିଛନ୍ତି ଠେଙ୍ଗା, ମାମୁଁ ଧରିଛନ୍ତି ଠେଙ୍ଗା। ବୁଲା ବିକାଳିଙ୍କୁ ରାସ୍ତାରେ ଦେଖିଲେ ପିଠି କରିଦିଅନ୍ତି ରଙ୍ଗା। ବୁଲା ବିକାଳିଙ୍କୁ ରାସ୍ତାରେ ଦେଖିଲେ ପିଠି କରିଦିଅନ୍ତି ରଙ୍ଗା। ଅନଲାଇନରେ ପାଠ ପଢ଼ାଏବ, ସ୍କୁଲ ଖୋଲିବ ନାହିଁ। ଅନଲାଇନରେ ପାଠ ପଢ଼ାଏବ, ସ୍କୁଲ ଖୋଲିବ ନାହିଁ। ଫୋନରେ ସବୁ ପାଠ ଆସିଯିବ, ମୂର୍ଖ କେ ରହିବେ ନାହିଁ। ଗୁରୁମା ଛନ୍ତି କହି, ଗୁରୁମା ଛନ୍ତି କହି, ପାଠରୁ ତାର ନାଁ କଟିଯିବ, ସ୍ମାର୍ଟଫୋନ୍ ଯାର ନାହିଁ। ପାଠରୁ ତାର ନାଁ କଟିଯିବ, ସ୍ମାର୍ଟଫୋନ୍ ଯାର ନାହିଁ। ସେତିକିରେ କଥା ଅଟକି ଯାଉନି, ଆହୁରି ରହିଛି ବାକି। ସେତିକିରେ କଥା ଅଟକି ଯାଉନି, ଆହୁରି ରହିଛି ବାକି। ଦିନକୁ 5ଟା ଫୋନ୍ କ୍ଲାସ୍ ଲାଗି ନେଟ୍ ପ୍ୟାକ୍ ପକା ବାଛି। ବିନା ନେଟରେ କିଛି, ବିନା ନେଟରେ କିଛି, ଅଡ଼ିଓ ଭିଡ଼ିଓ PDF ଫାଇଲି ପାଠର କଟିବ ଗୋଛି। ଅଡ଼ିଓ ଭିଡ଼ିଓ PDF ଫାଇଲି ପାଠର କଟିବ ଗୋଛି। ପାଠ ପଢ଼ିବାକୁ ଦିନକୁ 2GB ଦରକାର ହେବ ଡାଟା। ପାଠ ପଢ଼ିବାକୁ ଦିନକୁ 2GB ଦରକାର ହେବ ଡାଟା। ସେତିକି ଡାଟାକୁ କିଣିବାକୁ ହେଲେ ମାସକୁ 400 ଟଙ୍କା। ଟଙ୍କା ଲାଗି ମୁହଁ ବଙ୍କା, ଆରେ ଟଙ୍କା ଲାଗି ମୁହଁ ବଙ୍କା। ବିନା ପଇସାରେ ଅନଲାଇନ୍ ପାଠ 100% ଫାଙ୍କା। ବିନା ପଇସାରେ ଅନଲାଇନ୍ ପାଠ 100% ଫାଙ୍କା। ନିଙ୍ଗା ପାଠ ପଢ଼ା ଖରଚକୁ ଶୁଣି ବାପା ତାର ଗଲା ଚିଡ଼ି। ନିଙ୍ଗା ପାଠ ପଢ଼ା ଖରଚକୁ ଶୁଣି ବାପା ତାର ଗଲା ଚିଡ଼ି। କରୋନା କାଳରେ ରୋଜଗାର ନାହିଁ, ମିଳୁନି ଖଣ୍ଡିଆ ବିଡ଼ି। ଆରେ ରାଗରେ ନିଙ୍ଗାକୁ ଭିଡ଼ି, ରାଗରେ ନିଙ୍ଗାକୁ ଭିଡ଼ି, ବୋଇଲା ମୋ ସାଙ୍ଗେ ବଜାରକୁ ଚାଲେ, ବିକିବୁ ପାମ୍ପଡ଼ ବଡ଼ି। ବୋଇଲା ମୋ ସାଙ୍ଗେ ବଜାରକୁ ଚାଲେ, ବିକିବୁ ପାମ୍ପଡ଼ ବଡ଼ି। ବାପା ରାଗ ଦେଖି ବିଚରା ନିଙ୍ଗାର ମୁହଁଟା ଗଲାଣି ଶୁଖି। ବାପା ରାଗ ଦେଖି ବିଚରା ନିଙ୍ଗାର ମୁହଁଟା ଗଲାଣି ଶୁଖି। ମନରେ ଭାବୁଛି ଅନଲାଇନ୍ ପାଠ ସୁଆଦ ହେବନି ଚାଖି। ଡାକେ ପ୍ରଭୁ ଚକାଖି, ଡାକେ ପ୍ରଭୁ ଚକାଖି। କରୋନା ଭୂତକୁ ଛେଦି ଦିଅ ବେଗେ, ସୁଦର୍ଶନ ଚକ୍ର ଯୋଖି। କରୋନା ଭୂତକୁ ଛେଦି ଦିଅ ବେଗେ, ସୁଦର୍ଶନ ଚକ୍ର ଯୋଖି। ଜୟ ଜଗନ୍ନାଥ। ବ୍ୟଙ୍ଗ ଗୋସାଇଁଙ୍କ କଟାକ୍ଷ।